ଭୁବନେଶ୍ୱର ଦେଇ ଯାଉଥିବା ରାଜ୍ୟ ରାଜପଥ ନର୍ଲା ରେଲୱେ ଫାଟକରେ ପ୍ରତିଦିନ ଶହ ଶହ ଯାନବାହନ ଅଟକି ରହିଛି। ଏହା ସହିତ ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ନିସ୍ତାର ନାହିଁ। ଫାଟକରେ ଗେଟ୍ ପଡ଼ିଗଲେ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ ରୋଗୀ ଗର୍ଭାବସ୍ଥାରେ ମହିଳାଙ୍କୁ ନେବା ସମୟରେ କେବେ କେବେ ଅଘଟଣ ଘଟୁଛି ବୋଲି ସାଧାରଣରେ ଅଭିଯୋଗ ହୋଇଛି। ତେଣୁ ଏହି ମୁଖ୍ୟ ରାସ୍ତା ପ୍ରତି ସରକାର ଦୃଷ୍ଟି ଦେଇ ତୁରନ୍ତ ଓଭରବ୍ରିଜ୍ କରିବା ପାଇଁ ସାଧାରଣରେ ଦାବି ହେଉଛି। କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ। ଆଜି ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ, ସାଜି ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରି ଦବୁ ମୈତ୍ରୀବାହକ। ए उन्नतिर स्वर, ए उन्नतिर स्वर, ए उन्नतिर स्वर। साई सत्य न्यूज, साई सत्य न्यूज, साई सत्य न्यूज।